ତ ଯେଉଁ ମୁଁ ଯାହା ଦେଖିଲି ଏଇଟା ପରମାନେଣ୍ଟଲି ଗୋଟେ ୱାଟର୍ ଲଗିଂ ସମସ୍ୟା ରହିଛି ପର୍ଟିକୁଲାର ଏ ଯେଉଁ ୱାର୍ଡ଼ ନମ୍ବର ପାଞ୍ଚରେ, ତ ସେଥିପାଇଁ ଡ୍ରେନେଜ୍ ସମସ୍ୟା ଅଛି, ତ ସେଥିପାଇଁ ଆମେ ମୁଁ କଥା ହେଉଛି ଆମର ଯେଉଁ ଅଛନ୍ତି ପୌରପାଳିକାର ଯେଉଁମାନେ ଅଛନ୍ତି ଅଧିକାରୀ ଏବଂ କର୍ମଚାରୀମାନେ ତାଙ୍କ ସାଙ୍ଗରେ କଥା ହେଇ ଯଥାଶୀଘ୍ର ଆମେ କେମିତି ସମସ୍ୟା ସମାଧାନ କରିବୁ ତା ଉପରେ ଆମେ ପଦକ୍ଷେପ ନେବୁ। ରାସ୍ତା ମଧ୍ୟ ଡେଭଲପ୍ କରାଯିବ, ରାସ୍ତା ଡେଭଲପ୍ କରିବା ପାଇଁ ମଧ୍ୟ ଯାହା କିଛି ଅର୍ଥର ଆବଶ୍ୟକ ଅଛି ତାକୁ ଆମେ